ମନର ଅସ୍ତିତ୍ୱ। ଏବେ ରାତିରେ ତୁମେ, ସକାଳେ ତୁମେ, ଏକା ଏକା ଆସ ମୋ ସାଥିରେ ହୃଦୟ ଭିତରେ ଥାଇ। ମନେ ପଡ଼ୁଥାଅ ପାଷାଣ ହେବି ମୁଁ କିପରି। ଜୀବନ ଜିଇଁଛି ତୁମକୁ ନେଇ, ଏ ଗଭୀରତାରେ ରହିଛି ମୋହି। ସାହା ନାହିଁ କି ଆଶା ଭରସା ନାହିଁ, ନା ପାଉଛି ମୁକୁଳ ଅନାମିକା ସାଜି। ମୋର ଅସ୍ଥିର ଅସ୍ତିତ୍ୱ ଭିତରେ ନିଜକୁ ପାରୁନି ମୁଁ ଚିହ୍ନି। ନବଯୌବନର ପିଆସୀ ହୃଦୟର ଅସ୍ଥିର ଅବସ୍ଥା। ଅନୁଭବେ ଗଢ଼ୁଛି ରାତି, କିନ୍ତୁ ସଞ୍ଚରି ଯାଉଛି ସର୍ବାଙ୍ଗରେ ମୋର ପ୍ରତି ବ୍ୟତିବ୍ୟସ୍ତ ସମୟରେ। ବାଟ ଖୋଜିଲେ ବାଟ ପାଉନାହିଁ ପାପ ସନ୍ଦେହର ବେଳାଭୂମିରେ। ଛୁଇଁବାକୁ ଚାହୁଁଛି ଅନବରତ, ଏ ସପନ ହବ କ'ଣ ସତ?